ସବକେ ନମସ୍କାର। ସବେ କେନ୍ତା ଅଛ? ଆଶା କରୁଛି ସବେ ଭଲ ସେ ଥିବ ବୋଲି। ଆଉ ଆଜି କା ମୁଁ ଫେର ଗୁଟେ ତମ ଲାଗି କୁକିଂ ଭିଡିଓ ଆଣିଛେ। ଆଉ ଆଜି କା ତମକେ ଫେର ଗୁଟେ ନୂଆ ଜିନିଷ ଶିଖାମି। ଆଉ ତମେ ମୋର ଭିଡିଓ ଦେଖି ଆରାମସେ ଶିଖି ବି ପାରବ, ଯିଏ ଯିଏ ରାନ୍ଧି ନି ଜାନବା। ଆର୍ ମୁଇଁ ସବୁବେଳେ କହିଛି ଆମର ମିଡିଲ କ୍ଲାସ ମାନେ ସବୁ ଜିନିଷ ସବୁବେଳେ ନେଇ ଥାଏ ଯେ ଆମେ ଏନ୍ତା ରାନ୍ଧି ପାରମୁ, ଖାଇ ପାରମୁ, ଚଲରା କାହାକେ ଖାଇ ପାରମୁ। ସେଥିଲାଗି ଆଜି କା ମୁଁ କାଣା ତମକେ ରାନ୍ଧିକିରି ବତଉଛେ ସେଟା ଶୁଣ। ଆଜି କା ଏକ୍ଚୁଆଲି ମୁଇଁ ଅଣ୍ଡା ଭାଜିବି, ଆର୍ ମୁଇଁ ତମକେ ବତାମି କେନ୍ତା କରି ଅଣ୍ଡା ଭାଜିବ ଯେ ନିଜେ ନିଜର ଘରେ ସବେ ରାନ୍ଧବ, ଭାଜବ, ଆର୍ ଖାଇବ, ଆର୍ ଅଲଗା କାହାକେ ଖାଇ ପାରବ। ତ ଟିକେ ବି ଯଦି ମୋର ଭିଡ଼ିଓ ତମକୁ ଭଲ ଲାଗବନା ତ ମୋର ଚ୍ୟାନେଲକେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବାକେ ବିଲକୁଲ ବି ଭୁଲବନି। ମୁଁ ଯଦି କିଛି ବି ନୂଆ କୁକିଂର ଭିଡ଼ିଓ ଆଣିବିନା ତ ତୁମମାନଙ୍କର ପାଖକେ ଯାଉଥିବା, ତମେ ଦେଖିପାରୁଥିବ, ଖାଇପାରୁଥିବ, ଶିଖିପାରୁଥିବ, ଜାଣିପାରୁଥିବ, ରାନ୍ଧିପାରୁଥିବ, ସବୁ କରିପାରୁଥିବ। ତ ସେଥିଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଚାଲ ସାଙ୍ଗମାନେ ଆଜି ତମେ ତମକୁ ଶିଖାମି ଆମର ଘର ଅଣ୍ଡା ଭୁଜା। ଚାଲ ତ ଦେଖ ସାଙ୍ଗମାନେ, ମୁଇଁ ଗ୍ୟାସ୍ ଜଳେଇ ଦେଇଛେ, ଆର୍ ତାପରେ ବସଉଛେ କଢେଇ। ତମେ ଏନ୍ତା ଗ୍ୟାସ୍ ଜଳାବ, ତାପରେ ବସାବ କଢେଇ, ଆରୁ ମୁଁ ତମକେ ସବୁ ଜିନିଷ ଭଲସେ ବତଉଛେ। ତ ମୋର ଭିଡ଼ିଓକେ ଦେଖିକରି ଯିଏ ନା ସିଏ ବି ରାନ୍ଧିକରି ଖାଇ ପାର୍ବା। ତ ମୋର କଢେଇ ଗରମ ହୁଏ, ମୁଁ ତେଲ ଆଣିଦେଇଛେ। ତ ମୋର କଢେଇ ଗରମ ହେଇ ସାରିଲେ ତାପରେ ତେଲ ପକାମା, ମୋତେ ତ ଗରମ ବି ନେଇ ଆସେ। ତ ମୋର କଢେଇ ହାତେ ଗରମ ହେଇଗଲା ନା ସାଙ୍ଗମାନେ, ତାପରେ ପକାମି ତେଲ। ମୁଁ ସବୁବେଳେ କହିଛି ମୁଇଁ ମୋର ହିସାବରେ ତେଲ ପକଉଛି, ତମେ ତମର ହିସାବରେ ତେଲ ପକାବ ବୋଲଛି। ତ ତମେ ତମ ହିସାବରେ ତେଲ ପକାବ, ତ ତେଲ ନେଇ ସତୁବା ତେଲ ତେଲ ଟିକେ ସତୁ, ତାପରେ ବାକି ଜିନିଷ ପକାମା। ତ ମୋତେ ଯେ ଗରମ ହେଇଯାଇଛି ତାପରେ ପକାମା କଞ୍ଚା ମିର୍ଚା, କିନ୍ତୁ ମୁଁ ଚାରିଟା ନୁ ପାଞ୍ଚଟା କଞ୍ଚା ମିର୍ଚା କାଟିକି ପକେଇ, ତାପରେ ମୁଁ ଏଇନା କାଟିଛି ତିନିଟା ପିଆଜ। ତମେ କାଟବା ପକାବ ନା, ମୁଁ କାଟିକି ରଖିଥିଲି ନା, ତାପରେ ପକଉଛେ। ତାପରେ ଟିକେ ଭାଜମା ଲାଲ ଭାତ, ଲାଲ ଭାତ ତମେ ଭାଜି ନେବ, ଲାଲ ଭାତ ତୁମର ଚାଷ ଟିକେ ଲାଲ ହଉ। ତ ହେନ୍ତା ଭାଜବ, ମୁଇଁ ମୋଟା ଆଉ ଟିକେ ହେବା ତେଲ ନେଇ ହେବା, ତେଲ ଲାଲ ନେଇ ହେବା, ତେଲ ଟିକେ ଟିକେ ଘାଟି ଦେମା। ତ ଦେଖ ସାଙ୍ଗମାନେ, ମୋର ପିଆଜ ହାତେ ଟିକେ ଲାଲ ହେଇଯାଇଛେ। ତାପରେ ମୁଇଁ ପକାମି ଟମାଟର, ମୁଇଁ ଇନ ଛୋଟ ଛୋଟଟା ଦୁଇଟା ଟମାଟର କାଟିଥିନି। ତମେ ତମେ ଦୁଇଟା ପକାବ ନହେଲେ ଗୋଟେ ପକାଲେ ବି ପଡ଼ିବ, ଯାହା ଘରେ ଯଦି ତମେ ଛୋଟ ପକାବ। ତାପରେ ପକାମା ନୁନ, ତମେ ମୋର ହିସାବରେ ନୁନ ପକେଇଛେ, ତମେ ତମ ହିସାବରେ ନୁନ ପକାବ। ଏଇଟା ଟିକେ ଢାଟି ଦମା, ଘାଟି ଦମା କଦାଲି ଟିକେ ସିଝିଯିବା। ତ ଚାଲ ସାଙ୍ଗମାନେ ଦେଖମା ଆମ କଦାଲି ଟିକେ ସିଝି ନେଇଯେ। ହଁ ବିରବା ନୟା ଯେ ଟିକେ ଛେଚି ଦେବା, ଏଇଟା ବୁଝିଯିବା ବୁଝି ଦେବ ବୁଝିଲେ ଦେଖ। ତାପରେ ପକାମା ହଳଦୀ, ପକାମା ହଳଦୀ ଆମେ ଗୋଟେ ଚାମଚ ହଳଦୀ ମୁଁ ଦେଖ ଚାମଚ। ତାପରେ ଟିକେ ଲାଲ ମିର୍ଚା ଟିକେ ନ କଲର ପକାବା, କଲର ଦିଶବା ଯେ ଟିକେ ପାଇଁ ପକେଇଥିଲି ନା ମୁଇଁ ଧନି ପକାବ। ତାପରେ ଗ୍ୟାସ ଟିକେ କମେଇ ଦେବା, ଆଉ ତାପରେ ବାକି ଅଣ୍ଡା ପକାବା। ମୁଇଁ ନ ନଉଛେ ପାଞ୍ଚଟା ଅଣ୍ଡା ପକଉଛେ। ତାପରେ ଏଇଟାକେ ଭଲ ମିଶାବାର ଅଛି, ତମେ ଏନ୍ତା କଲର ଭଲ ମିଶେଇ ଦେବ। ଭାଜୁଥିବ ନା ପୁରା ଅଲଗା ଅଲଗା ନେଇଯିବା, ସେଥିରେ ତାପରେ ଘାଟି ହେଉଛି ଅଲଗା ଅଲଗା ବି ହେବା ଭାଜମା, ଏହାଦେ ବହୁତ ଛାଣି ଲାଗେ। ଚନି ପତ୍ର ଅଛି ସେ ପକେଇ ପାରବା, ମୋର ପାଖେ ନେଇନ ସେଥିଲାଗି ମୁଇଁ ନେଇ ପକେଇ। ଆଉ ସବୁ ଜିନିଷ ପକାଲେ ଭଲ ଲାଗ୍ସି ବୋଲି ଏଟା ମାନେ ଅଛେ, ବହୁତ କମ ଜିନିଷରେ ବି ଭଲ ଲାଗ୍ସି। ଆଉ ମୁଇଁ ତମକେ ଯେତିକି ଶିଖଉଛେ ତମେ ଆରାମସେ ଶିଖି ପାରବ, ଆଉ ଘରେ ରାନ୍ଧିକରି ଖାଇ ବି ପାରବ, ଅଲଗା କାହାକେ ଶୋଇ ବି ପାରବ। ତ ମୋ ଭିଡ଼ିଓରେ ବହୁତ କମ୍ ସାମାନ ଲାଗ୍ସି,
ମୁଇଁ ସେ ବାକି ମୁଁ ଏନ୍ତା ବେଶୀ ସାମାନ ପକେଇକି ରାନ୍ଧିନି ପାରେ କି ହେ ସବୁ ସାମାନ ମୋର ପାଖେ ନେଇ ଥାଏ ତମେ କମ୍ ଜିନିଷରେ ରାନ୍ଧି ଏଇଟା ହେଇଯାଉଛି ନା ମୋର ବାପଟା ଏବେ ହେଇଗଲା ସାଙ୍ଗମାନେ ଏଇଟା ମୁଁ ଗ୍ୟାସ୍ଟି ବନ୍ଦ କରିଦେମି ନ ଆଉ ତମେମାନେ ଦେଖିପାରୁଥିବ ମୁଁ କେତେ କମ୍ ଜିନିଷରେ ବହୁତ ବଢ଼ିଆ କରି ଭାଜିଛେ ଅଣ୍ଡା ଭଜାକେ ଦେଖ କେତେ ସୁନ୍ଦର ହେଇଛେ ତ ତମେ ବି ଏନ୍ତା ବହୁତ କମ୍ ଜିନିଷରେ ଭାଜି ହେଇପାରବ ଆରୁ ମୁଇଁ ତମକେ ଯଦି ଭଲସେ ଶିଖେଇ ପାରୁଛି ମୁଁ ଇ ଅଣ୍ଡା ଭଜା ତ ମୋର ଭିଡ଼ିଓକେ ଲାଇକ୍ କରବ ସେୟାର କରବ ସବସ୍କ୍ରାଇବ୍ କରବ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲବନି ମୁଁ ଯଦି କିଛି ବି କୁକିଂର ଭିଡ଼ିଓ ନେଇକି ଆସିମି ତ ତୁମମାନଙ୍କର ପାଖକେ ପହଲା ଆସୁଥିବା ସେଥିଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ତ ମୁଇଁ ଗୋଟେ ନୂଆ କୁକିଂ ଭିଡ଼ିଓ ସୁଟ୍ କରିକି ତୁମମାନଙ୍କର ପାଖକେ ଆସୁଛେ ତବ ତକ୍ ବାଏ ସାଙ୍ଗମାନେ।